ହାଇ ହ୍ୟାଲୋ ନମସ୍କାର, ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଆଜି ଗୋଟେ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଇଁ ଆସିଛି, ଯେଉଁଟାକି ଆମର OSSSର ଯେଉଁ ଭାକାଣ୍ଟ ପୋଷ୍ଟ ଥିଲା 4,076 ନର୍ସିଂ ଅଫିସର ପୋଷ୍ଟ କେବେ ବାହାରିବ, ସମସ୍ତଙ୍କ ମନରେ ଡାଉଟ୍, ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା। ତ ତାର ଡେଟ୍ ଆଜି ଆମର ରିଭିଲ୍ ହୋଇଯାଇଛି। ତ ତାର ଡେଟ୍ ଆମର କେବେ ପ୍ରକାଶ ପାଇବ, କେବେ ନୋଟିସ୍ ଆଉଟ୍ ହେବ, ତାର ରିଗାର୍ଡିଂ ଆଜି ଆପଣମାନେ ସବୁ ଏ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ଆମକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଷ୍ଟାଟସ୍ରେ ମଧ୍ୟ ଏ ଭିଡ଼ିଓଟି ସେୟାର କରିପାରିବେ। ତ ଆପଣ କେମିତି ଯାଇକରି ଦେଖିବେ ମୁଁ ଆପଣଙ୍କୁ ବି ଡାଇରେକ୍ଟ କହିଦେଉଛି, ଶୁଣନ୍ତୁ। ତ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣମାନେ OSSSSC.com କି OSSSSC ଖାଲି ବି ମାରିଦେଲେ ତ ପଳେଇ ଆସିବ ଆମର ଯେଉଁ ଦେଖନ୍ତୁ ଯେଉଁ ଫାଷ୍ଟ ଯେଉଁ ଆମର ଲିଙ୍କ୍ଟି ଆସିବ, ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇଦେବ ତାର ଯେଉଁ OSSSSର ଯେଉଁ ମେନ୍ ପେଜ୍ ଅଛି, ଓରିଜିନାଲ୍ ପେଜ୍ ଅଛି, ଆପଣଙ୍କୁ ସେଠି ଶୋ କରିବ, ଠିକ୍ ଅଛି। ଦେନ୍ ଆପଣ ଯଦି ଚାହୁଁଛନ୍ତି, ଆମର ଏପଟ ଡାହାଣ ପଟରେ ଗୋଟେ ବଟମ୍ ଅଛି, ତ ସେ ବଟମ୍ ଉପରେ ମାରିକରି ଆପଣ ଏଠି ଡେସ୍କଟପ୍ ସାଇଟ୍ ମୋଡ଼୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଆପଣଙ୍କର ଏବେ ଦେଖନ୍ତୁ ଆମର ପୁରା ଡେସ୍କଟପ୍ ସାଇଟ୍ରେ ଖୋଲିଯାଇଛି। ଡେସ୍କଟପ୍ ସାଇଟ୍ ଆସିଗଲା ପରେ ଆପଣଙ୍କୁ କେବଳ ଚୁଜ୍ କରିବାର ଅଛି କେଉଁଠି, ନା ରିକ୍ରୁଟମେଣ୍ଟ। ଦେଖନ୍ତୁ ଏଠି ମୁଁ ରିକ୍ରୁଟମେଣ୍ଟ ଚୁଜ୍ କରୁଛି। ତ ରିକ୍ରୁଟମେଣ୍ଟ ଚୁଜ୍ କଲେ ରିକ୍ରୁଟମେଣ୍ଟ ପରେ ଆସିଲା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ମାନେ କେବେ ଆମର ସବୁ ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି, ଯେଉଁଟାକି OSSSSC କନେକ୍ଟ କରୁଛି। ତ ଆମର ବି ଯେଉଁ 4,070 ପୋଷ୍ଟ ବାହାରିବାକୁ ଯାଉଛି, ତ ଆମର ସେଇଟା ବି OSSSSC କନେକ୍ଟ କରିବ। ତ ଏଥିରେ ଆପଣମାନଙ୍କୁ ଦେଖାଇ ଦେଉଛି, ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ମାରିସାରିବା ପରେ ଆପଣଙ୍କର ମେନଲି ପଳେଇ ଆସିବ କ'ଣ, ନା ଆପଣଙ୍କର ଯେଉଁ ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବାକୁ ଅଛି କି ତାର ରେଜଲ୍ଟ କେବେ ବାହାରିବ, ସବୁର ଡିଟେଲ୍ସ ପଳେଇ ଆସିବ। ତ ମୁଁ 3 ନମ୍ବର ପଏଣ୍ଟରେ ଆପଣ ଦେଖି ଦେଉଛି ନର୍ସିଂ ଅଫିସର ପୋଷ୍ଟ। ଦେଖନ୍ତୁ ବାହାରିଥିଲା ଆମର ଯେଉଁଟାକ 2020ରେ 4,432 ପୋଷ୍ଟ, 6,432 ପୋଷ୍ଟ, ତାର ଏକ୍ଜାମ୍ କେବେ ହେଇଥିଲା, ଆଡ଼ଭର୍ଟାଇଜମେଣ୍ଟ କେବେ ଆସିଥିଲା, ଟେଷ୍ଟ କେବେ ହେଇଥିଲା, ରେଜଲ୍ଟ କେବେ ପବ୍ଲିଶ ହେଇଥିଲା, ତ ସବୁର ଡିଟେଲ୍ସ ଆପଣମାନେ ଏଠି ପାଇଯିବେ। ତ ଦେଖନ୍ତୁ ଆପଣଙ୍କୁ ଏଠି ହେଡ଼ିଂ ଦେଇଦେଇଛି, ଦେଖନ୍ତୁ ସିରିଏଲ୍ ନମ୍ବର, ନେମ୍ ଅଫ୍ ଦି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ନମ୍ବର ଅଫ୍ ଭାକାନ୍ସି, ଡେଟ୍ ଅଫ୍ ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଡେଟ୍ ଅଫ୍ ରିଟିନ୍ ଟେଷ୍ଟ, ସବୁ ଦେଇଦେଇଛି। ତ ଆପଣଙ୍କୁ ଏଠି ଆଉ କିଛି ବି ଡାଉଟ୍ କରିବାକୁ ପଡ଼ିବ ନାହିଁ। ତ ମୁଁ ସେମିତି ଦେଖାଇ ଦେଉଛି, ଆମର ଯେଉଁ ମେନ୍ଲି ରହିଲା 4,070 ନର୍ସିଂ ଅଫିସର ପୋଷ୍ଟ, ତ ସେଇଟା ତାର ଆଡ଼ଭର୍ଟାଇଜମେଣ୍ଟ କେବେ ବାହାରିବ, ତାର ଏକ୍ଜାମିନେସନ୍ କେବେ ହେବ, ସବୁର ଡିଟେଲ୍ସ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ 10 ନମ୍ବର ପଏଣ୍ଟରେ ଦେଇଛି ନର୍ସିଂ ଅଫିସର 2022, ଯେଉଁଟାକି ଆମର 4,070 ନର୍ସିଂ ପୋଷ୍ଟ ରହିଲା। ତ ଦେଖନ୍ତୁ ତାର ଡେଟ୍ କେବେ ଦେଇଛି, ନା May 2022। ତ ଏଥିରେ ଆପଣ ଗଲେ ଦେଖିବେ କି ଡେଟ୍ ଅଫ୍ ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ତ ଆଡ଼ଭର୍ଟାଇଜମେଣ୍ଟର କେବଳ ଡେଟ୍ ହେଇଛି କି May 2022 ସୁଦ୍ଧା ଆସିବ, ଠିକ୍ ଅଛି। ତ May 22 ନାହିଁ, May 2022 ସୁଦ୍ଧା ଆସିବ। ତ ମୁଁ ଯେତିକି ଗେସ୍ କରୁଛି କି ମୁଁ ବି ଯେତିକି ମାନେ ପର୍ସନାଲି କଲେକ୍ଟ କରିଛି ଇନଫର୍ମେସନ୍, ମେ'ର ଲାଷ୍ଟ ୱିକ୍ ଆଣ୍ଡ ଜୁନ୍ର ଫାଷ୍ଟ ୱିକ୍ ଭିତରେ ଏ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟଟି ନିଶ୍ଚୟ ଆସିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଯେବେ ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆଗ ଅପଡ଼େଟ୍ କରାଇଦେବି। ତ ବହୁତ ଆଗରୁ OSSSSର 4,070 ପୋଷ୍ଟ ପାଇଁ ମୁଁ ପ୍ରିପାରେସନ୍ କେମିତି କ'ଣ କରିବେ, କାହା ଉପରେ ଫୋକସ୍ ଦେବେ, କେମିତି କ'ଣ ପଢ଼ିବେ, କେମିତି କ'ଣ ତାର ରିକ୍ରୁଟମେଣ୍ଟ ରହିବ, କେମିତି କ'ଣ ଏକ୍ଜାମ୍ ପାଟର୍ନ ରହିବ, କେମିତି କ'ଣ କୋଶ୍ଚିନ୍ ରହିବ, କେମିତି କ'ଣ ସବୁ କୋଶ୍ଚିନ୍ ପାଟର୍ନ ଆସିବ, ଆପଣଙ୍କୁ ମୁଁ ଡିଟେଲ୍ସରେ ସବୁ ଡିସ୍କ୍ରାଇବ୍ କରିଦେଇଛି। ତ ଯଦି ବି ଦେଖିନାହାନ୍ତି ଯାଇକରି ଚ୍ୟାନେଲ୍ରେ ଭିଜିଟ୍ କରନ୍ତୁ, ନହେଲେ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଜଲ୍ଦି ଜଲ୍ଦି ସେଠି ଦେଖନ୍ତୁ। ତ କେମିତି କ'ଣ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବାକୁ ଯାଉଛି, ତ ସବୁ ନର୍ସିଂ ରିଲେଟେଡ଼୍ MCQ ମୁଁ ବହୁତ ଗୁଡ଼ିଏ ଡିସ୍କସନ୍ କରିଦେଇଛି, ଆଗକୁ ବି ଆପଣଙ୍କ ପାଇଁ ଏମିତି ଅପଡ଼େଟ୍ ନେଇ ଆସୁଥିବି। ତ ଜଲ୍ଦି ଜଲ୍ଦି ଯାଇକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯେମିତିକି କିଛି ବି ଛୋଟ ବଡ଼ ଅପଡ଼େଟ୍ OSSSSର 4,070 ନର୍ସିଂ ପୋଷ୍ଟର ଆପଣଙ୍କ ପାଖରେ ଯାଇ ଶୀଘ୍ର ପହଞ୍ଚିପାରିବ। ଆଉ ଯେକୌଣସି ବି ଆମର MCQ ପାଟର୍ନ କୋଶ୍ଚିନ୍ ବି ମୁଁ ଯେଉଁ ସବୁ ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛି, ଯେମିତି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତ ବହୁତ ଗୁଡ଼ିଏ MCQ ପ୍ରାକ୍ଟିସ୍ କରନ୍ତୁ, ଆଉ ଫଣ୍ଡାମେଣ୍ଟାଲି ଥରୋ ରୁହନ୍ତୁ, ଆପଣଙ୍କୁ OSSSSC ନର୍ସିଂ ଅଫିସର କ୍ରାକ୍ କରିବା ପାଇଁ କେହି ବି ଅଟକାଇ ପାରିବ ନାହିଁ। ତ ଠିକ୍ ଅଛି, ଏବେଠୁ ଆଜିଠୁ ବି ଜୋରଦାର ମାନେ ପ୍ରସ୍ତୁତି କରିଦିଅନ୍ତୁ, ଯେମିତି ଆଗାମୀ OSSSSରେ ଯେଉଁ ବି 4,070 ନର୍ସିଂ ପୋଷ୍ଟ ବାହାରିବ, ତା ଭିତରୁ ଆପଣ ଗୋଟେ ପୋଷ୍ଟ ଆପଣଙ୍କର ନିଶ୍ଚିନ୍ତ ଥୁଆ ହେବ। ତ ଠିକ୍ ଅଛି, ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିନ୍ତ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ, ଯେମିତିକି ସିଏ ଏ ଭିଡ଼ିଓର କିଛି ବି ହେଲ୍ପଫୁଲ୍ ପାଇପାରିବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଯଦି କିଛି ବି ଅପଡ଼େଟ୍ ଆସେ ମୁଁ ଆପଣଙ୍କୁ ନିଶ୍ଚୟ ଏଇ ଚ୍ୟାନେଲ୍ରେ ଅପଡ଼େଟ୍ କରାଇଦେବି। ତ ଆଜି ପାଇଁ ଏତିକି, ରହିଲି, ଜୟ ଜଗନ୍ନାଥ।